ବେଦାନୁଧରତେ ଜଗନିବହତେ ଭୁବଣଂ ଉଦ୍ବିଭ୍ରତେ ଦୈତ୍ୟତରାୟତେ ବଳିଞ୍ଛଳତେ କ୍ଷେତ୍ରକ୍ଷୟଂ କୁର୍ବତେ ପଲସ୍ତଂ ଜୟତେ ହଳଙ୍କଳତେ କାରୁଣ୍ୟମତନ୍ନତେ ମ୍ଲେଚ୍ଛାନାଂ ମୃଷତେ ଦଶାକୃତ୍ୟ କୃତ୍ୟ କୃଷ୍ଣାୟଂ ତୁଭ୍ୟଂ ନମଃ। ସୁଧୀ ଶ୍ରୋତା ମଣ୍ଡଳୀ, ଆଜି ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ପରମ ପୁରୁଷ, ପରମ କାରୁଣିକ, ଅନନ୍ତକର୍ତ୍ତା, ପ୍ରେମମୟ, ଲୀଳାମୟ ଆପଣମାନଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଏହି ପବିତ୍ର ତିଥିରେ ଭଗବାନଙ୍କର ଗୁଣଗାନ କରିବା, ଭଗବାନଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରିବା ପାଇଁ ପୁଣି ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ଆପଣମାନଙ୍କର ଶ୍ରଦ୍ଧେୟ ମଧୁ। କଂସ ଦ୍ୱାରା ଉତ୍ପୀଡ଼ିତ ହୋଇ ଯଦୁ, ଭୋଜ ଏବଂ ଅନ୍ଧକ ବଂଶର ରାଜାମାନେ କୁରୁ, ପାଞ୍ଚାଳ, କେକୟ, ଶଲ୍ୟ, ବିଦର୍ଭ, ନିଷାଦ, ବିଦହ ଏବଂ କୋଶଳ ପ୍ରଭୃତି ରାଜ୍ୟର ଆଶ୍ରୟ ଗ୍ରହଣ କଲେ। କଂସ ଯଦୁ, ଭୋଜ ଏବଂ ଅନ୍ଧକ ରାଜ୍ୟରେ ଏକତା ଭାଙ୍ଗିଦେଲା। ସେ ସମୟରେ ଭାରତବର୍ଷର ନିଜର ଆସ୍ଥାନକୁ ଖୁବ୍ ଦୃଢ଼ କଲା। ଯେତେବେଳେ ଦେବକୀର ସପ୍ତମ ଗର୍ଭୋଦୟ ହେଲା, ସେତେବେଳେ ଅନନ୍ତ ନାମରେ ପରିଚିତ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷାଂଶ ତାର ଗର୍ଭରେ ଆବିର୍ଭୂତ ହେଲେ। ଦେବକୀ ଉଭୟ ହର୍ଷ ଓ ବିଷାଦରେ ବିହ୍ୱଳିତ ହୋଇପଡ଼ିଲେ। ସେ ଆନନ୍ଦିତ ହେଲେ ଯେ ଭଗବାନ ବିଷ୍ଣୁ ତାର ଗର୍ଭରେ ଆଶ୍ରୟ ନେଉଛନ୍ତି, କିନ୍ତୁ ତତ୍ସଙ୍ଗେ ସଙ୍ଗେ ବିଷାଦ ହେଲେ ଯେ ଶିଶୁ ଜନ୍ମ ହେଲା କ୍ଷଣି କଂସ ବଧ କରିବ। ସେହି ସମୟରେ କଂସର ଅତ୍ୟାଚାରରେ ଭୀତତ୍ରସ୍ତ ହୋଇପଡ଼ିଥିବା ଯାଦବମାନଙ୍କର ଅବସ୍ଥା ଦେଖି ସେମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅନ୍ତରଙ୍ଗା ଶକ୍ତି ଯୋଗମାୟାଙ୍କୁ ଜନ୍ମ ନେବା ପାଇଁ ଆଦେଶ ଦେଲେ। ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ବ୍ରହ୍ମାଣ୍ଡର ମାଲିକ, କିନ୍ତୁ ବିଶେଷ କରି ସେ ଯଦୁବଂଶର ପ୍ରଭୁ ଅଟନ୍ତି। ଯୋଗମାୟା ଭଗବାନଙ୍କର ପ୍ରଧାନ ଶକ୍ତି ଅଟନ୍ତି। ବେଦରେ କୁହାଯାଇଅଛି ଯେ ଭଗବାନଙ୍କର ଅନନ୍ତ ଶକ୍ତି ଅଛି। ପରାସ୍ୟ ଶକ୍ତିର ବିବିଧୈବ ସୁଏତେ। ସମସ୍ତ ବିଭିନ୍ନ ପ୍ରକାର ଶକ୍ତି ବିହରଙ୍ଗା ଶକ୍ତି ରୂପରେ ଏବଂ ଅନ୍ତରଙ୍ଗା ଶକ୍ତି ରୂପରେ କାର୍ଯ୍ୟ କରୁଛନ୍ତି। ସମସ୍ତ ଶକ୍ତି ମଧ୍ୟରେ ପ୍ରଧାନ ଶକ୍ତି ହେଲେ ଯୋଗମାୟା। ସୁନ୍ଦର ଗାଭୀମାନଙ୍କ ଦ୍ୱାରା ସୁସଜ୍ଜିତ ତଥା ପରିପୂର୍ଣ୍ଣ ହୋଇଥିବା ବୃନ୍ଦାବନର ବ୍ରଜଭୂମିରେ ଆବିର୍ଭୂତ ହେବା ନିମନ୍ତେ ସେ ଯୋଗମାୟାଙ୍କୁ ଆଦେଶ ଦେଲେ। ବସୁଦେବଙ୍କର ଏକ ସ୍ତ୍ରୀ ରୋହିଣୀ ବୃନ୍ଦାବନରେ ରାଜା ନନ୍ଦ ଓ ରାଣୀ ଯଶୋଦାଙ୍କ ଗୃହରେ ବାସ କରୁଥିଲେ। କଂସର ଅତ୍ୟାଚାରରେ ଉତ୍ପୀଡ଼ିତ ହୋଇ କେବଳ ଯେ ରୋହିଣୀ ଅନ୍ୟତ୍ର ଆଶ୍ରୟ ନେଉଥିଲେ ତାହା ନୁହେଁ, ଯଦୁବଂଶର ଅନେକ ଦେଶର ବିଭିନ୍ନ ଅଂଶରେ ଆଶ୍ରୟ ନେଇଥିଲେ। ସେମାନଙ୍କ ମଧ୍ୟରୁ କେହି କେହି ପର୍ବତ ଗୁମ୍ଫାରେ ମଧ୍ୟ ବାସ କରୁଥିଲେ। ଭଗବାନ ଯୋଗମାୟାଙ୍କୁ ନିମ୍ନ ପ୍ରକାର କହିଲେ, ଦେବକୀ ଓ ବସୁଦେବ କଂସର ବନ୍ଦୀଶାଳରେ ଅଛନ୍ତି ଏବଂ ବର୍ତ୍ତମାନ ମୋର ପ୍ରତ୍ୟକ୍ଷାଂଶ ଶେଷ ଦେବକୀ ଗର୍ଭରେ ଅଛି। ତୁମେ ଦେବକୀ ଗର୍ଭରୁ ରୋହିଣୀ ଗର୍ଭକୁ ଶେଷଙ୍କର ସ୍ଥାନାନ୍ତରଣ ବ୍ୟବସ୍ଥା କର। ଏହି ବ୍ୟବସ୍ଥା ପରେ ମୁଁ ସ୍ୱୟଂ ପୂର୍ଣ୍ଣ ଶକ୍ତି ସହିତ ଦେବକୀ ଗର୍ଭରେ ଆବିର୍ଭୂତ ହେବାକୁ ଯାଉଛି। ତତ୍ପରେ ମୁଁ ଦେବକୀ ଓ ବାସୁଦେବର ପୁତ୍ର ରୂପେ ଆବିର୍ଭୂତ ହେବି ଏବଂ ତୁମେ ନନ୍ଦ ଓ ଯଶୋଦାଙ୍କ କନ୍ୟା ରୂପେ ବୃନ୍ଦାବନରେ ଆବିର୍ଭୂତ ହେବ। ଯେଣୁ ତୁମେ ମୋର ସମସାମୟିକ ଭଗ୍ନୀ ରୂପେ ଆବିର୍ଭୂତ ହେବ, ତେଣୁ ଲୋକମାନେ ତୁମକୁ ସବୁ ପ୍ରକାର ମୂଲ୍ୟବାନ ଉପହାର, ଧୂପ, ଦୀପ, ପୁଷ୍ପ ଏବଂ ଅନ୍ୟାନ୍ୟ ପଦାର୍ଥ ସହ ଏ ପୃଥିବୀରେ ପୂଜା କରିବେ। ତୁମେ ସେମାନଙ୍କର ଇନ୍ଦ୍ରିୟ ତୃପ୍ତିଜନକ କାମନା ଖୁବ୍ ଶୀଘ୍ର ପୂରଣ କରିବ। ଯେଉଁମାନେ ଅତ୍ୟନ୍ତ ଭୌତିକବାଦୀ, ସେମାନେ ତୁମର ବିଭିନ୍ନ ରୂପ ନାମ ଯଥା ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, କନ୍ୟକା, ମାୟା, ନାରାୟଣୀ, ଈଶାନୀ, ଶାରଦା ଏବଂ ଅମ୍ବିକା ଆଦି ରୂପରେ ପୂଜା କରିବେ। କୃଷ୍ଣା ଏବଂ ଯୋଗମାୟା ଭାଇ ଭଉଣୀ ରୂପେ ଆବିର୍ଭୂତ ହୋଇଥିଲେ। ସେମାନେ ଥିଲେ ପରମ ଶକ୍ତିମାନ ଶକ୍ତି। ଯଦିଓ ଶକ୍ତିମାନ ଓ ଶକ୍ତି ମଧ୍ୟରେ କୌଣସି ସ୍ପଷ୍ଟ ବିଭେଦ ନାହିଁ, ତଥାପି ଶକ୍ତି ସର୍ବଦା ଶକ୍ତିମାନର ଅଧସ୍ତନ ଅଟେ। ଯେଉଁମାନେ ଭୌତିକବାଦୀ, ସେମାନେ ଶକ୍ତି ପୂଜକ ଅଟନ୍ତି, କିନ୍ତୁ ଯେଉଁମାନେ ଭଗବତ ଭକ୍ତ, ସେମାନେ ଶକ୍ତିମାନର ଉପାସକ ଅଟନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଶକ୍ତିମାନ ଏବଂ ଏ ଭୌତିକ ଜଗତରେ ଦୁର୍ଗା ହେଉଛନ୍ତି ପରମା ଶକ୍ତି। ବାସ୍ତବରେ ବୈଦିକ ସଂସ୍କୃତରେ ଲୋକମାନେ ଉଭୟ ଶକ୍ତିମାନ ଓ ଶକ୍ତିର ପୂଜା କରନ୍ତି। ଶହ ଶହ ସଂଖ୍ୟାର ମନ୍ଦିର ଓ ଦେବାଦେବୀ ମନ୍ଦିର ଅଛି ଏବଂ ବେଳେବେଳେ ସେମାନେ ଏକ ସମୟରେ ମଧ୍ୟ ପୂଜିତ ହୁଅନ୍ତି। ଯେଉଁମାନେ ଦୁର୍ଗା ଶକ୍ତି ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ବହିରାଙ୍ଗ ଶକ୍ତିର ପୂଜା କରନ୍ତି, ସେମାନେ ଖୁବ୍ ସହଜରେ ସମସ୍ତ ପ୍ରକାର ଭୌତିକ ଉନ୍ନତି ଲାଭ କରନ୍ତି। କିନ୍ତୁ ଯେ ଦିବ୍ୟ ସ୍ତରକୁ ଉନ୍ନୀତ ହେବାକୁ ଇଚ୍ଛା କରେ, ସେ କୃଷ୍ଣ ଚେତନାରେ ଶକ୍ତିମାନର ପୂଜା କରିବା ଉଚିତ। ଭଗବାନ ମଧ୍ୟ ଯୋଗମାୟାଙ୍କୁ ଏକଥା କହିଲେ ଯେ ତାଙ୍କର ପ୍ରତ୍ୟକ୍ଷାଂଶ ଅନନ୍ତ ଶେଷ ଦେବକୀ ଗର୍ଭରେ ଅଛନ୍ତି। ବଳପୂର୍ବକ ରୋହିଣୀ ଗର୍ଭକୁ ଆକର୍ଷିତ ହେବା ହେତୁ ସେ ସଂକର୍ଷଣ ନାମରେ ପରିଚିତ ହେବେ ଏବଂ ସମସ୍ତ ଆଧ୍ୟାତ୍ମିକ ଶକ୍ତି ବା ବଳର ଆଧାର ହେବ ଏବଂ ଦେବତାମାନଙ୍କର ଅହର୍ନିଶି ପ୍ରାର୍ଥନା ଫଳରେ ଭଗବାନ ଅଷ୍ଟମ ଗର୍ଭରେ ମା ଦେବକୀଙ୍କ ଗର୍ଭରେ ଆଶ୍ରୟ ନେଇ ଭୂମିଷ୍ଠ ହେବେ। ଏ ଧରାଧାମକୁ ଦୁଷ୍ଟମାନଙ୍କୁ ନିହତ କରି ସନ୍ଥମାନଙ୍କୁ ପାଳନ କରିବେ ଏବଂ ପୁଣି ଥରେ ଏ ଧର୍ମ ସଂସ୍ଥାପନ ହେବ। ସବୁଆଡ଼େ ସେଇ ଗୋଟିଏ ଘୋଷଣା ଉଠିବ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟ ପରିତ୍ରାଣାୟ ସାଧୁନା ବିନାଶାୟ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।